కరోనా టైంలో ଏ ଉଠରେ ଝିଅପିଲା ଥିଲେ ସାଇଜ୍ରେ କଥା ହେବା ଦେଖେ ମୁଁ କେମିତି କଥା ହେବି। ହାଏ ମୋ ନାଁ ହେଲା ବାଙ୍ଗୁରୁ, ଖୁସିରେ ବାଙ୍ଗୁରୁ ଭାଇ ଡାକିପାରିବ। ଏ ଶଳା ରାଣ୍ଡି କଥା ହେଲାନି ରେ ବାପା। କହିଲି ବାଙ୍ଗୁରୁ କରୋନା ଚାଲିଛି, ଚାଲ ଡ୍ୟାନ୍ସ ଶିଖ ପରା। ମୁଁ ତ ଡ୍ୟାନ୍ସ ଶିଖିପାରିନି, କାହିଁକିନା ତୁ ବେଶୀ ବାଙ୍ଗରା ଅଛୁ, ତୋ ପାଇଁ ଅଲଗା ଟିଚର ଅଛି। ଟେନସନ୍ ନା ଯା ପଛରେ ଛିଡ଼ାଇ ପଡ଼େ। ଠିକ୍ ଅଛି ଲୋ ରାଣ୍ଡି, ନ ଶିଖା। ଡେଙ୍ଗୁ ତୋତେ ଆଜି ମୁଁ ଡ୍ୟାନ୍ସ ଶିଖେଇ ପାରିନି, ଆଜି ସେ ବାଙ୍ଗରା ଲେଖାଟା ବୁଝିବି ହେଲା। ହଁ ଲୋ ମାଧୁରୀ। ଏ ଶଳା ମାଧୁରୀ କେବେ? କ'ଣ ହେଲେଲୁ ବାଙ୍ଗୁରୁ? ମୋ ନା ମାଧୁରୀ, ତୋର ମାଷ୍ଟର। ମୋତେ ଚଷମାଟା ଦେ। ପେଲନା ରୋରେ ରୋରେ ପେଲନା ରୋରେ ରୋରେ। ଧନ୍ୟବାଦ। ଡ୍ୟାନ୍ସ ଷ୍ଟାର୍ଟ କରିବା। ଆରେ ଆରେ ଦିଦି ମନର ଗୋଟେ ଡାଉଟ୍ ଅଛି, ତମ ଆଗରେ ଇଡଲି ବିକାର ନା? କ'ଣ? ହଁ ତୋତେ କ'ଣ ଲାଗୁଛି ମୁଁ ଇଡଲି ବିକୁଛି? ହଁ ମୋର ଦେଖନ୍ତୁ ଇଡଲି, ଦେଖୁ ଦେଖୁ ଭୋଗିରା ଦେଖୁ। ଗୀତ ଷ୍ଟାର୍ଟ କର ରେ। रोल रोल है की डांस सिखुलो? हाँ एता की डांस मोर डांस देखनु पड़ा, तू देखोगी कह। ए बांगरा मो माइकल जैक्सन रो शिखी आज कौन शिखुछ रे मते देखे डुप डुप। ମାଇକେଲ ଜ୍ୟାକ୍ସନ୍ ଇନ୍ଦିଆ କରୁଛି, ସିନ୍ ଦେଲେ ମୁଁ ହେଲେ କରି। ओडिया गीत लगा रे। ଶିଖିଲେ ତୋର? ହଁ ହଇ ରେ କ'ଣ ନାଚୁଛୁ ରେ ଘୋଡ଼ା ଆଳିଆ? ହଁ କ'ଣ ନା ପାଟି ଚୁପ୍, କାଲି ଏତେବେଳୁ ପଳେଆ ଭଲା। Back alive. For me unexceptional for smoking joint. Know how it is.